ଚାଷ ଓ ଚାଷୀର ବିକାଶ ପାଇଁ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆୟ ଦୁଇ ଗୁଣ ଲକ୍ଷ୍ୟରେ କୃଷି ରପ୍ତାନୀ ନୀତି 2018 ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଓଡ଼ିଶା ଆଣିବ ସ୍ୱତନ୍ତ୍ର କୃଷି ରପ୍ତାନୀ ନୀତି। କିନ୍ତୁ ଓଡ଼ିଶାରେ କେତେ ସୁଦୃଢ଼ ଭିତ୍ତିଭୂମି? ଗଞ୍ଜାମରେ କିଆ ଫୁଲ ଚାଷ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହା ସମଗ୍ର ବିଶ୍ୱକୁ ଅତରପ୍ରସ୍ତୁତ କରି ମହକାଉଛି। ଦୁଇଟି ସିଜିନ୍ରେ ଫୁଲ ଅମଳ କଲାବେଳେ ଏଜେଣ୍ଟ ଜରିଆରେ ବିକ୍ରି କରିଥାନ୍ତି। ଯଦି ବଜାର ବ୍ୟବସ୍ଥା ସହିତ ଭିତ୍ତିଭୂମି ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତେ, ଚାଷୀ ଉପକୃତ ହୋଇପାରିବ ବୋଲି କହିଛନ୍ତି। ଅନ୍ୟପଟେ ଦେଶର ପ୍ରତିଟି ପ୍ରାନ୍ତରେ ଉତ୍ପାଦନ ହେଉଥିବା ଲଙ୍କାଠାରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଲଙ୍କା ସର୍ବୋତ୍ତମ, ଏହା ଆମେ କହୁନାହୁଁ, ବରଂ ସ୍ପାଇସ୍ ବୋର୍ଡ ଅଫ୍ କୋଚି ଏବଂ ଚେନ୍ନାଇ ସ୍ଥିତ ଏସ୍ଜିଏସ୍ ଲ୍ୟାବ୍ର ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଦୀର୍ଘ ବର୍ଷ ଧରି ଏହାର ବଜାର ବ୍ୟବସ୍ଥା ଅଭାବରୁ ଚାଷୀ ଦିନକୁ ଦିନ ଏହି ଚାଷରୁ ବିମୁଖ ହୋଇଆସିଛନ୍ତି। ଆମ ଅଞ୍ଚଳରେ କିଆ ଫୁଲ ଚାଷ ହରେକ ବହୁତ ଲୋକ ହିଁ କାମ କରନ୍ତି। କିଆ ଫୁଲ ଚାଷ କରିବା ଯୋଗୁଁ ତାହାର ଚାହିଦା ବି ବହୁତ ନାହିଁ, ତା ପାଇଁ ସରକାରର ବି କିଛି ତା ପାଇଁ କିଛି ବି ସାହାଯ୍ୟ ହିଁ ନାହିଁ ତା ପାଇଁ। ଆଉ ଆଜ୍ଞା ଆର ମାର୍କେଟ ବି ନାହିଁ ସେତେ କିଛି ଖାସ। ଆଉ ଚାଷ ଆୟରେ କିଆ ଫୁଲରେ ଆମର ଏରିଆରେ ବହୁତ ଲୋକ ଚଳପ୍ରଚଳ ହୁଅନ୍ତି। କୃଷିନୀତି ଉତ୍ପାଦନ ପାଇଁ ଯେଉଁ ଇଏ କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଥମେ ସେ ଭିତ୍ତିଭୂମିକୁ ତାନେ ଠିକ୍ ସେ ରୂପେ ଆକୁ ନ ନେଇ ତାନେ ଏଇ କଲେ ଚାଷୀମାନେ ବହୁତ ହଇରାଣ ହେବେ। ଦେଖନ୍ତୁ ଆମର କୁଚିଣ୍ଡା ଅଞ୍ଚଳର ମରିଚି ଆଗ ଶହଶହ ଏକରରେ ଚାଷ ହେଉଥିଲା, କିନ୍ତୁ ବର୍ତ୍ତମାନ ତାର ଭିତ୍ତିଭୂମି ଠିକ୍ ନାହିଁ ବୋଲିକିରି ଆଜି ସେମାନେ ଅଭାବୀ ବିକ୍ରି କରିକିରି ଦଲାଲ ହାତରେ ପଡ଼ିଛନ୍, ତ ଏଇଟା କିଛି ତାନେ ସମାଧାନ ହେବନି। ଓଡ଼ିଶାର ସ୍ୱତନ୍ତ୍ର ରପ୍ତାନୀ ନୀତି ରହିଛି, କିନ୍ତୁ ସ୍ୱତନ୍ତ୍ର କୃଷି ରପ୍ତାନୀ ନୀତି ନାହିଁ। ଖଣିଜ ସାମଗ୍ରୀ ଏବଂ ଚିଙ୍ଗୁଡ଼ି ସମେତ ଗାଁ ଭାଁ କିଛି ସାମଗ୍ରୀ ବ୍ୟତୀତ ରାଜ୍ୟରେ ଉତ୍ପାଦିତ ଅନ୍ୟ କୌଣସି ସାମଗ୍ରୀ ସିଧାସଳଖ ରପ୍ତାନୀ ହୋଇପାରୁନାହିଁ। ରାଜ୍ୟରେ ଉତ୍ପାଦିତ ଉନ୍ନତମାନର ଲଙ୍କା, କିଆ ଫୁଲ, ହଳଦୀ, କାଜୁ ଓ ମହୁ ଦେଶ ବିଦେଶରେ ଭଲ ବ୍ୟବସାୟ କରୁଥିଲେ ମଧ୍ୟ ଏହାର ଲାଭ କିମ୍ବା ଶ୍ରେୟ ଓଡ଼ିଶା ଚାଷୀଙ୍କୁ ମିଳେ ନାହିଁ, ବରଂ ବିଭିନ୍ନ କମ୍ପାନୀଗୁଡ଼ିକ ସ୍ଥାନୀୟ ଚାଷୀଙ୍କଠାରୁ ଏହା କ୍ରୟ କରି ବିଦେଶରେ ବ୍ୟବସାୟ କରନ୍ତି। ଓଡ଼ିଶାର ଯେଉଁ ସାମଗ୍ରୀ ରପ୍ତାନୀ ହେଉଛି ତାହା ମଧ୍ୟ ସିଧାସଳଖ ଓଡ଼ିଶାରୁ ନଯାଇ ବିଶାଖାପାଟଣା କୋଲକାତା ଦେଇଯାଉଛି। ରାଜ୍ୟର କେହି ଏଥିପ୍ରତି ପଞ୍ଜୀକୃତ ନୁହନ୍ତି। ସ୍ୱତନ୍ତ୍ର କୃଷି ନୀତି କାର୍ଯ୍ୟକାରୀ ହୋଇପାରିଲେ ସ୍ଥାନୀୟ ଚାଷୀମାନେ ସିଧାସଳଖ ବଡ଼ ବଜାର ପାଇପାରିବେ ଏବଂ ସେମାନଙ୍କୁ ଲାଭ ମଧ୍ୟ ମିଳିବ, କିନ୍ତୁ ରାଜ୍ୟରେ ଭିତ୍ତିଭୂମି ଅଭାବରୁ ଏହା କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା। ଓଡ଼ିଶା ସରକାର ଗୋଟେ ରପ୍ତାନୀ ନୀତିର ଘୋଷଣା କରିଛନ୍, ବୋଧେ 2022 ମସିହାର ସେଇଟା ସବୁଥିରୁ ବଡ଼ ହାସ୍ୟାସ୍ପଦ କଥା ଘଟବା ଚାଷୀମାନଙ୍କର ଲାଗି। ଇଥିର ଲାଗି ଯେ ଯେନ୍ ରାଜ୍ୟରେ ଏତେ ବର୍ଷ ପରେ ବି ସେମାନଙ୍କର ଆମର ମାର୍କେଟ ୟାର୍ଡ଼ ମାନକେ ମାନେ ଭିତ୍ତିଭୂମି ହିଁ ନାଇଁନ, ଯେନ୍ ଜାଗାରେ ଧାନ ଆମେ ବିକୁଛୁ ଗଲା 20 ବର୍ଷ 25 ବର୍ଷ 30 ବର୍ଷ ହେଲାନ, ଯେ ଗୋଟେ ଗୋଦାମ ଘର ନାଇଁ କରିପାରବାର ଭଲ ଭାବେ, ଲୋକମାନଙ୍କୁ ଯେନ୍ ସୁବିଧା ଦେବାର କଥା, ଯେନ୍ ଶୋଷଣରୁ ମୁକ୍ତି କରବାର କଥା ଚାଷୀମାନଙ୍କୁ, ସେଟା ସରକାର କରିନା ପାର୍ବା। ଯଦି ଚାଷୀମାନଙ୍କର ଭିତ୍ତିଭୂମି ଠିକ୍ ନା ରହିବା, ତାହେଲେ ଚାଷୀ ଯଦି ତାର ପାଖର ବଜାରରେ ଯଦି ଉଚିତ ମୂଲ୍ୟ ପାଇ ନା ପାର୍ବା, ତାହେଲେ ଯାହା ଯାହା ବ୍ୟବସ୍ଥା କରିବେ ବି ସେ ବ୍ୟବସ୍ଥାର ଲାଭ ଚାଷୀମାନଙ୍କର ପାଖକେ ନାଇଁ ପହଞ୍ଚିପାରେ। ରାଜ୍ୟରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ଅଭାବ ରହିଛି। ରପ୍ତାନୀ ପାଇଁ ଯେତେ ପରିମାଣର ଉତ୍ପାଦନ ଆବଶ୍ୟକ ସେହି ହିସାବରେ ମଧ୍ୟ ଓଡ଼ିଶା ଚାଷୀଙ୍କ ପାଇଁ ଆର୍ଥିକ କ୍ଷମତା ନାହିଁ। ରାଜ୍ୟର କୃଷି ରପ୍ତାନୀ ନୀତି ଅନୁମୋଦନକୁ ଆଉ କେତେ ଦିନ ଲାଗିବ, ଏହା ବାସ୍ତବ ପକ୍ଷରେ ଚାଷୀଙ୍କ ହିତରେ କେତେ ଲାଗିପାରୁଛି ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ସୌମ୍ୟ, ବ୍ରହ୍ମପୁରରୁ ବିସ୍ମୟ, ବରଗଡ଼ରୁ ମନୀଷ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।